ଆମର ଗାଁରେ ଟିକେ ଯିବେ ଯଦି ଆପଣ ବି କହିବେ ଆଜ୍ଞା ହାଏ ହାଏ ଏଇଟା କ'ଣ ହେଇଯାଇଛି। ଠିକ୍ ଅଛି ଆଜ୍ଞା, ଆମକୁ ଯେଉଁଟା ଜରୁରୀ ସବୁ ଜିନିଷ ଜରୁରୀ, ନ ଜରୁରୀ ଥିଲେ ଆମେ କ'ଣ ଗୁରାଳି ଛାଡ଼ିବୁ। ଆମକୁ ନଈ ବି ଜରୁରୀ, ଆମକୁ ଜମି ବି ଜରୁରୀ, କିନ୍ତୁ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ବି ଜରୁରୀ କଥାଟା ବୁଝିବା ଦରକାର କି ନାହିଁ। ଯଦି ଆମେ କେଉଁଠି କାମ କରୁଛେ ଅନ୍ୟମାନଙ୍କୁ ହେମ୍ପର ନ ହଉ, ଆଉ ଯଦି ହେଉଛି ତାହେଲେ ଆମେ କେମିତି ବାଗେଇ ସାଗେଇ ସେଟାକୁ କଲେ ଅନ୍ୟମାନେ କେମିତି ଅସୁବିଧାରେ ନ ପଡ଼ିବେ। ଆଜ୍ଞା ଦେଖନ୍ତୁ, ସରକାର ସବୁବେଳେ କହିଛନ୍ତି କି ଯେଉଁ ସବୁ ଚାଷୀ ଭାଇମାନେ ଅଛନ୍ତି ତାଙ୍କୁ ଅଧିକା ପ୍ରାଧାନ୍ୟ ଦିଆଯିବ, ଚାଷକୁ ଅଧିକା ପ୍ରାଧାନ୍ୟ ଦିଆଯିବ। ଆଉ ଚାଷ କ'ଣ ମୁଣ୍ଡ ଉପରେ କରିବ ନା କୁଣ୍ଡରେ ପାଣି ଥୋଇ କରିବ, ସେ ଜମିରେ କରିବ? ଆଜ୍ଞା ଜମିର ଅବସ୍ଥା କ'ଣ ନିଜେ ଦେଖନ୍ତୁ। ଆଜ୍ଞା ହେଉଛି କଣାସ ଆଉ ଡେଲାଙ୍ଗ ବ୍ଲକର ଚାଷ ଜମି। ଆଜ୍ଞା ଆମର ଏଇ ଯେଉଁ ଲୁଣା ନଦୀ ନାହିଁ କିଏ ସେଇଟା ଖନନ ହେଉଛି, ବୁଝିପାରୁଛନ୍ତି? ଏଇ ଯେଉଁ ଜାଗାଟା ଏବେ ଦେଖିଲେ ସେ ଜାଗାରେ ନଈଟା ଖୋଳା ହିଁ ପଡ଼ୁଛି, ଖୋଳା ହେବାଟା ଭଲ କଥା। ନଈ ଯଦି ବାଲି ରହିଗଲା, ନଈ ଯଦି ପୋତିଗଲା, ତାହେଲେ ଖରାଦିନେ ପାଣି ରହିବନି, ଆଉ ବର୍ଷା ଦିନେ ପୁରା ବନ୍ୟା କରିକି ଆମ ଘର ଦ୍ୱାର ଭସେଇ ଦେବ। ଖନନ ହେବାଟା ଭଲ କଥା, ହେଲେ ଏବେ ଯେଉଁ ଜମିଟା ଆପଣ ଦେଖୁଛନ୍ତି ସେ ଜମି ଆଉ ଜମି ହେଇକି ନାହିଁ, ଆ ତଳେ ଚାଷ ଜମି ରହିଯାଇଛି। ଆଉ ଯେଉଁମାନଙ୍କର ଚାଷ ଜମି ତା ତଳେ ରହିଛି ସେମାନେ ଚାଷ କରିବେ କେମିତି? ଭାଇ ଚାଷ ତ ବହୁତ ଦୂରର କଥା ଆଜ୍ଞା, ହେଲେ ସେ ଲୋକମାନେ ନିଜର ଜମିଟା ଏକା ଠଉରେଇ ପାରୁନାହାନ୍ତି, ଏଇଟା ଏକା ମୋର ନା ସମ୍ମାନ ଆଉ କାହାର ବୋଇଲେ। ମୁଁ କହୁଛି ଲୋକ କହୁଛନ୍ତି ଶୁଣନ୍ତୁ, ମୁଁ ସେ କ'ଣ ଆଜ୍ଞା ନଦୀ ଯେଉଁ ଖନନ ହେଲା, ମାଟି ଖୋଳାଲା ନଦୀରୁ, ପ୍ରଶାସନ ମନ ଇଚ୍ଛା ତାଙ୍କର ସେ ମାଟି ଫାଟି ପୋତିକି ଜମି ବାଡ଼ି ସବୁ ପୋତିକିରି ଆମର ସବୁ ବାଲି ମାଟି ପୋତିକିରି ଘାସ ଫାସ କରିକି ଯେଉଁ ଏଠି ସବୁ କରୁଛନ୍ତି, ଆମେ ଜମି ବି ଚିହ୍ନି ପାରୁନୁ କେଉଁଠି ଜମି ଆମର ଅଛି କ'ଣ ଅଛି କିଛି ନାହିଁ, ଆମର କ୍ଷତିପୂରଣ ବି ଦେବାର ନାହିଁ କି କିଛି କୌଣସି କିଛି ନାହିଁ, ଆମେ ଚଳିବୁ କେମିତି, ଖାଇବୁ କ'ଣ, ବଞ୍ଚିବୁ କେମିତି ଏ ସଂସାରରେ? ଆଜ୍ଞା ଆପଣ ନ ଚଳିଲେ ତାଙ୍କର କିଅଣ ଯାଇଛି, ଆପଣ ଉପାସ ରହିଲେ ବି ତାଙ୍କର କିଅଣ ଯାଇଛି। ଏତିକି ଯଦି ହିତାହିତ ଜ୍ଞାନ ସେମାନଙ୍କର ଆକା ଥାଆନ୍ତା, ଯେମିତି ସାର ଆଜ୍ଞା ଟିକେ ସେଇଠି କାମ କରୁଛନ୍ତି ସେମାନେ ଲୋକମାନଙ୍କୁ କହିକି ଯେଉଁ ଲୋକମାନେ ଆଜ୍ଞା କାମ କରୁଛନ୍ତି ଜାଗ୍ରତ କରିଥାନ୍ତେ। ଆଚ୍ଛା ମୁଁ ଏତେ କଥା କହୁଛି, ଟିକେ ସାର୍ଙ୍କୁ ଟିକେ ପଚାରିଦେବା, ସାର୍ କିଏ ଏଇର ଯେଉଁ ଜମି ଲୋକମାନଙ୍କର ସୁହା ହେଇଯାଇଛି ସେ ବାବଦରେ ଆପଣ କ'ଣ କହିବେ? ତାକୁ ଚିଠି କରାହେଇଛି, ତାକୁ ବାରମ୍ବାର ଚିଠି କରାହେଇଛି ଉଠେଇବା ପାଇଁ, ସେ ଉଠେଇବ, ହଁ ପେନାଲ୍ଟି ହବ, ସେ ଆଦୌ ପେମେଣ୍ଟ ପାଇବନି। ଦଉଛନ୍ତି ନା ଆମକୁ ଦେଖି କହୁଛନ୍ତି ନା ସତ କହୁଛନ୍ତି ବା, ତାକୁ ବାରମ୍ବାର ଚିଠି କରାହେଇଛି ଉଠେଇବା ପାଇଁ, ସେ ଉଠେଇବ, ହଁ ପେନାଲ୍ଟି ହବ, ସେ ଆଦୌ ପେମେଣ୍ଟ ପାଇବନି। ଆଜ୍ଞା ଆପଣ ସତ କହୁଛନ୍ତି କି ମିଛ କହୁଛନ୍ତି ମୁଁ ଜାଣିନି, କିନ୍ତୁ ଚାଷୀ ଭାଇ କ'ଣ କହୁଛନ୍ତି ମୁଁ ଡେଫିନେଟଲି ଶୁଣିବି। ଲୁଣା ନଦୀ ଖନନରେ ଯେଉଁ ଅନିୟମିତ ହେଇଛି, ଯେତିକି ଗଭୀରତା ଖୋଳିବା କଥା, ଯେତିକି ଉସାର ଖୋଳିବା କଥା, ତାକୁ ସଠିକ୍ ଢଙ୍ଗରେ ଏଇ ଯେଉଁ କମ୍ପାନୀ କାମ କରୁଛି ସଠିକ୍ ଢଙ୍ଗରେ ଖୋଳିନି, ଏବଂ ମାଟି ଖୋଳିକିରି ଆମର ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡରେ ପକାଇଛି ବା କିଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ପକାଇଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ପ୍ରତି ଚତୁର୍ପାର୍ଶ୍ୱରେ ଯେଉଁ ଚାଷ ଜମି କ୍ଷତି ହେଇଛି, ମାନେ ଆମର ଆଗକୁ 5 ବର୍ଷ 10 ବର୍ଷ ଚାଷ ଜମି ଚାଷ ଉପଯୋଗୀ ହେଇପାରିବନି। ତାଙ୍କର ନିୟମ ନାହିଁ ନଦୀ ଗର୍ଭରେ ମାଟି ପକାଇବା କଥା, କିନ୍ତୁ କାହାର ଜବରଦସ୍ତ ହଉ କି ନହେଲେ ସେ ନିଜ ମନମୃତ୍ୟୁ ହଉ କି କାହାଠୁ ପଇସା ପତ୍ର ନେଇକି ସେ ନଦୀ ଗର୍ଭରେ ମାଟି ପକାଇଛି, କ'ଣ ହେଲା କାଣା ଏତେ ଗୁରାଳି ଛାଡ଼ୁଛ? ତମର ଜମିର ଅବସ୍ଥାଟା କ'ଣ ସର ସାରେ ପରା କହୁଛନ୍ତି ସେ କରିଦେବେ, କ'ଣ କହୁଛନ୍ତି? ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜି କଣାସ ଆଉ ଡେଲାଙ୍ଗ ତହସିଲଦାର ଆସିକିରି ଏଠି ସବୁ ଯାହା ବୁଲି ବୁଲିକି ନିଜେ ଅନୁଭବ କଲେ, ନିଜେ କହୁଛନ୍ତି ବ୍ୟାପକ କ୍ଷତି ହେଇଛି, କିନ୍ତୁ ଯେପର୍ଯ୍ୟନ୍ତ ଏ ରିପୋର୍ଟ ସେ ଦେଇନାହାନ୍ତି ଏବଂ ରିପୋର୍ଟ ଅନୁଯାୟୀ ଚାଷୀ ତା'ର କ୍ଷତିପୂରଣ ପାଇନାହିଁ ସେ ପର୍ଯ୍ୟନ୍ତ ଆମର ସରକାର ଏବଂ କଣ୍ଟ୍ରାକ୍ଟର ଉପରେ ସନ୍ଦେହ ଅଛି। ଆଉ ଆପଣଙ୍କର ତଦନ୍ତକୁ କ'ଣ ଭରସା ନାହିଁ? ନାଇଁ ତଦନ୍ତରେ ଆମେ ସନ୍ତୁଷ୍ଟ, କିନ୍ତୁ କାର୍ଯ୍ୟକ୍ରମ କ'ଣ ହେଉଛି ତାକୁ ଆମେ ଅପେକ୍ଷା କରୁଛୁ। ଏଇଟା ବି ମୋର ମନ କଥା, କିନ୍ତୁ ଅପେକ୍ଷା ତ ଆମକୁ କରିବାକୁ ନିଶ୍ଚିନ୍ତ ପଡ଼ିବ, କ'ଣ ପାଇଁ ଆମେ ଏମିତି ଗୋଟେ ଜାଗାରେ ଅଛେ ନା କିଛି କହିପାରିବା ନା କିଛି ସହିପାରିବା, ଆଉ ଆମେ ବାଧ୍ୟ ଏକା ସାର୍ଙ୍କ କଥା ଶୁଣିବାକୁ। ଆମେ ବି ଆଜ୍ଞା ଶୁଣିଲୁ, ଆମେ ବିଶ୍ୱାସ ବି କରୁଛୁ ସାର୍ କରିଦେବେ, ଆଉ ଯଦି ନ କଲେ କ'ଣ? ଯଦି କାର୍ଯ୍ୟକ୍ରମ ସଠିକ୍ ଭାବେ ନ ହବ, 28 ବାର 2016 ଯେଉଁଭଳି ସାକ୍ଷ ଫଳରେ ରାସ୍ତାରୋକ ଆନ୍ଦୋଳନ ବିକ୍ଷୋଭ ହୋଇଥିଲା, ସେ ତାଠୁ ଆହୁରି ଭୟଙ୍କର ଆନ୍ଦୋଳନ କରାଯିବ।
ତାପରେ ହେଇଯିବ ତ। ଆଜ୍ଞା ଆପଣ ଆନ୍ଦୋଳନ କରନ୍ତୁ, ମୁଣ୍ଡ ପିଟନ୍ତୁ, କିଛି ବି କରନ୍ତୁ, ଯଦି ତାଙ୍କେ ଇଚ୍ଛା ନାହିଁ ନା ଏଠି କିଛି ହେଇପାରିବନି ମୋତେ ଆଜ୍ଞା ନାଗେ। ଆଜ୍ଞା ତାଙ୍କର ସାଧାରଣ ଗୋଟେ କମନ୍ ସେନ୍ସ ରହିବା ଦରକାର ଯେ ଆମେ ଗୋଟେ ଭଲ କାମଟେ କରୁଛୁ ଆଜ୍ଞା, ଏଇଟାକୁ ବି ମୁଁ ସମ୍ମାନ ଦେଉଛି ଯେ ଆପଣ ନଦୀ ଖନନ କରୁଛନ୍ତି, କିନ୍ତୁ ତା ସହିତ ବି ଏଇଟା ଆପଣଙ୍କର ଜରୁରୀ ଜାଣିବା ଦରକାର ଯେ ତଳେ ଯେଉଁ ଜମିଟି ଅଛି ସେଇଟା ହେଉଛି ଚାଷ ଜମି ଆଜ୍ଞା, ଆଉ ସେ ଚାଷ ଜମିରୁ ଶହ ଶହ ପରିବାର ଚଳେ, କୋଟି କୋଟି ଲୋକଙ୍କର ପେଟ ପୁରେ। ଆର ସେଇଟାକୁ ଆଗ ପୋତି ପକେଇଲେ ଗୋଟେ ଯେଉଁ ଘର କହନ୍ତିନି ବୋଉ କହିଥିବ ଘର ସଜାଡ଼ି, ଏଠୁ ଅଳିଆ ଆଣି ଏଠି ପକେଇଦେ, ସେଠୁ ଅଳିଆ ନେଇ ସେଠି ପକେଇଦେ, ଇଏ ତକିଆ ନେଇ ସେ କଣରେ ମାଡ଼ିଦେ, ସେ ବେଡ଼ସିଟ୍ ଆଣି ଏ କଣରେ ମାଡ଼ିଦେ, କ'ଣ ନା ମୁଁ ଘର ସଜାଡ଼ିଛି। ଭାଇ କେଉଁଠୁ ସଜାଡ଼ିଛ ମୁଁ ଜାଣିପାରୁନି। 12 କୋଟି ଟଙ୍କା ବ୍ୟୟରେ ନଈ ଖୋଳା ହେଇଛି, କିନ୍ତୁ କି ଅବସ୍ଥା ଆପଣମାନେ ଦେଖିଲେ। ଆଗକୁ ଦେଖାଯାଉ ଏ ଜମିରେ ଯେଉଁମାନଙ୍କର ଜମି ଯାଇଛି, ଯେଉଁ ମାଟି ପଡ଼ିଛି ସେ ମାଟି ଉଠୁଛି ନା ଉଠୁନି, ନା ଅଧବାଟରୁ କାମ ଛାଡ଼ିକି ଯାଇଯାଉଛନ୍ତି, ନା ମୁଁ ସାର୍ ଯେଉଁ କହିଲେ ଯଦି ଠିକ୍ ନ କରିବେ ତାହେଲେ ବିଲ୍ ଇଲ୍ଲେ ଦେଖିବାକୁ ବାକି ରହିଲା। ହେଲେ ଏବେ ବଡ଼ ସାର୍ କ'ଣ କହୁଛନ୍ତି ଶୁଣନ୍ତୁ। ସାର୍ ଏଇ ଯେଉଁ ଗରିବ ଲୋକମାନଙ୍କର ଚାଷ ଜମିରେ ମାଟି ପଡ଼ିଛି ସେଟା ଉଠିବନି? ଚାଷୀମାନେ କ'ଣ କହୁଛନ୍ତି? ଚାଷୀମାନେ କହିବା କଥା ଧାନ ଖାଇ କେତେ ହେଉଛି ଜମି, ସେଇଟା କୁହନ୍ତୁ। କାମ ତ ଖରାପ ହେଇଛି ବୋଲି କହୁନାହାନ୍ତି, କାରଣ ସେମାନେ ସମସ୍ତେ ଦେଖୁଛନ୍ତି, ନିଜେ ଯାଇଛନ୍ତି ଚେକିଂ କରୁଛନ୍ତି, 2 ମିଟର ଜାଗାରେ 2 ମିଟର 300 400 600 ହେଉଛି, କାମ ଖରାପ ହେଇନଥିବ। ଶୁଣନ୍ତୁ ବା ଓଲଟା ଓଲଟା ଶୁଣନ୍ତି କି ନା, ମୁଁ ଓଲଟା ଓଲଟା କହୁଛି, ମୁଁ ତାଙ୍କ ଜମି କଥା କହୁଛି, କାମ ଖରାପ କଥା କେତେବେଳେ କହିଲି, ଜମି କଥା କ'ଣ? ଆପଣଙ୍କର ଜମିରେ ଯେଉଁ ମାଡ଼ି ଯାଇଛି କି ମାଟି, ଆଇ ୱିଲ୍ ଡିସ୍କସ୍ ୱିଥ୍ ମିଷ୍ଟର ଡ୍ରେଜିଂ କମ୍ପାନୀ, ଦେନ୍ ଆଇ ୱିଲ୍ ଟେଲ୍। ତାଙ୍କ ଜମିରୁ ମାଟି ଉଠେଇବେ ଟି? ମୋ ତରଫରୁ ମୁଁ ଆପଣଙ୍କୁ ଏତିକି ଜବାବ ଦେଉଛି, କମ୍ପେନ୍ସେସନ୍ ଯାହା ଡିସ୍କସନ୍ କରିକି ଆମେ ଫାଇନାଲ୍ କରିବା।